ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କୌଣସି ବାରଣ ନାହିଁ, କୌଣସି କିଛି ନାହିଁ, ଏବଂ ମନ୍ତ୍ରୀ ସେ ମଧ୍ୟ କାଲି ଗୋଟେ କଥା କହିଛନ୍ତି, ମୋ ମନ୍ତ୍ରୀ ପରିଷଦଙ୍କ ମଧ୍ୟରେ ମଧ୍ୟ ଏଇ ରୁଲ୍ ନିହାତି ଭାବରେ ଲାଗୁ ହେବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଲୋକଙ୍କର ସହଯୋଗରେ ଲୋକଙ୍କର ଲଢ଼େଇରେ ଆମେ ସରକାରକୁ ଆସିଛୁ। ଲୋକ ପରିବର୍ତ୍ତନ ଚାହିଁଛନ୍ତି, ଲୋକ ଚାହିଁଛନ୍ତି ଓଡ଼ିଶାରେ ଯେଉଁ ବିଧି ବ୍ୟବସ୍ଥା ଥିଲା ସେଥିରେ ପରିବର୍ତ୍ତନ ଆସୁ। ଆମେ ଯେତେବେଳେ ଆସନାଧୀନ ହେଲୁ, ଲୋକଙ୍କର ମତ ଯାହା ରହିବ ସେ ମତକୁ ଆମେ ପାଳନ କରୁଛୁ। ଏ କିଛିଦିନ ଭିତରେ ପାଖାପାଖି ଲକ୍ଷେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଜ୍ଞା ଛୋଟ କଥା ନୁହେଁ। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିକି ଭୋଟ ଦେଇଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଯଦି ସେମାନେ ନ ଭେଟିପାରିବେ ତାହେଲେ ଏ ନୂଆ ସରକାରର ମୂଲ୍ୟ କିଛି ନାହିଁ। ତେଣୁ ଯେତେ କଷ୍ଟ ହେଉ, ଯେତେ ବାଧା ହେଉ, ବିଘ୍ନ ହେଉ, ପ୍ରଭୁ ଜଗନ୍ନାଥ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେତିକି ଶକ୍ତି ସାମର୍ଥ୍ୟ ଦେଉଛନ୍ତି। ସେ 1-to-1 ଭେଟିବାର ଯେଉଁ ମାନସିକତା ରଖିଛନ୍ତି ତାହାକୁ ଲୋକେ ଗ୍ରହଣ କରୁଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ଯେତେବେଳେ ଆପଣଙ୍କ ମୁଖିଆ ଏତେ ପରିଶ୍ରମ କରିବେ, ଏତେ କାର୍ଯ୍ୟ କରିପାରିବେ, ଆମେ ବି ଉତ୍ସାହିତ ଅଛୁ। ଆମେ ବି ପ୍ରେରଣା ମିଳୁଛି ଯେ ଆମେ ବି ବାସ୍ତବରେ ଯେଉଁ ବିଭାଗ ମିଳିଛି ସେ ବିଭାଗର ଗ୍ରାଉଣ୍ଡ ରିଆଲିଟିକୁ ଯାଇକି, ସେ ବିଭାଗର ତୃଣମୂଳ ସ୍ତରକୁ ଯାଇକି ଯେଉଁମାନେ ତା'ର ହିତାଧିକାରୀ ଅଛନ୍ତି ବା ଯେଉଁମାନେ ତା'ର ଲାଭ ଉଠାଉଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ବୁଝିବା ପାଇଁ ଆମେ ସହଯୋଗ କରୁଛୁ। ସବୁ ମନ୍ତ୍ରୀ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଘନ ଘନ ସମୀକ୍ଷା କରୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ସ୍ପୋର୍ଟସ୍ ବିଭାଗ ଯେତେବେଳେ ଆପଣଙ୍କୁ ମିଳିଛି ଆପଣ ମଧ୍ୟ ଆସିକି ଯେଉଁ ରହିଛନ୍ତି ଖେଳାଳି ଯେଉଁମାନେ ରହିଛନ୍ତି, ସଚିବ ରହିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରାଯାଇଛି, କ'ଣ ସମୀକ୍ଷା କରାଯାଇଛି, ଆଉ ଆଗାମୀ ଦିନରେ ଓଡ଼ିଶା କ'ଣ ସ୍ପୋର୍ଟସ୍ରେ ଆଉ ଆଗକୁ ନେଇପାରିବ, ଗ୍ରାଉଣ୍ଡ ରିଆଲିଟି ବର୍ତ୍ତମାନ କ'ଣ ରହିଛି କାମରେ? କିନ୍ତୁ ଆମ ପାଖରେ ଚ୍ୟାଲେଞ୍ଜ ଅଛି, ଆମ ପାଖରେ ଆହ୍ୱାନ ଅଛି। କେବଳ ଭୁବନେଶ୍ୱରରେ ଆପଣ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଯୋଗାଇ ଦେଲେ ଦେଶର କ୍ରୀଡ଼ାବିତଙ୍କ ଲାଭ ହୋଇପାରେ, କିନ୍ତୁ ଓଡ଼ିଆ କ୍ରୀଡ଼ାବିତଙ୍କ ଲାଭ ହେବ ଯେତେବେଳେ ଆପଣ ତୃଣମୂଳ ସ୍ତରକୁ ଏ ବ୍ୟବସ୍ଥାଗୁଡ଼ିକ ଏତେ ଉନ୍ନତମାନର ବ୍ୟବସ୍ଥା ନାହିଁ, ଯେତିକି ଆବଶ୍ୟକ ମୌଳିକ ବ୍ୟବସ୍ଥାକୁ ନେଇପାରିବେ। ସ୍ପୋର୍ଟସ୍ ହଷ୍ଟେଲ, ସ୍ପୋର୍ଟସ୍ ହଷ୍ଟେଲ ଅବସ୍ଥା କ'ଣ ଅଛି, ସ୍ପୋର୍ଟସ୍ ହଷ୍ଟେଲରେ ନ୍ୟୁଟ୍ରିସନ୍ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ମିଳୁଛି କି ନାହିଁ, ଅନ୍ୟାନ୍ୟ ବିଧି ବ୍ୟବସ୍ଥା ଠିକ୍ଠାକ୍ରେ ଅଛି କି ନାହିଁ, ପ୍ରଥମେ ତାହାର ସମୀକ୍ଷା କରିଥିଲୁ। ବର୍ତ୍ତମାନ କଳିଙ୍ଗ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆମେ ବୁଲିକି ଦେଖୁଛୁ, ପିଲାମାନଙ୍କ ସହିତ ସିଧାସଳଖ କଥା ହେଉଛି, ୟା ପରେ ପୁଣି ଗୋଟେ ସମୀକ୍ଷା ବୈଠକ ହେବ। ବଡ଼ କଥା, ଜୁନ 21 ଆନ୍ତର୍ଜାତିକ ଯୋଗ ଦିବସ ଅଛି, ତାହାକୁ କେଉଁଭଳି ଭାବରେ ଭବ୍ୟ ଆକାରରେ ପ୍ରତ୍ୟେକ ବ୍ଲକ୍ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ପଞ୍ଚାୟତ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଐତିହ୍ୟ ସମ୍ପନ୍ନ ବା ଆଇକନିକ୍ ପ୍ଲେସ୍ ଯାହା କୁହାଯାଉଛି ସେଠି କେଉଁଭଳି ଭାବରେ ପାଳନ କରାଯାଇପାରିବ ସେ କଥା ଗୁଡ଼ାକ ମଧ୍ୟ ଆଲୋଚନା କରାଯାଇଥିଲା। ଯେଉଁ 16 ସ୍ପୋର୍ଟସ୍ ହଷ୍ଟେଲ ଅଛି, ୟା ପରେ ମୋର ସେ 16 ସ୍ପୋର୍ଟସ୍ ହଷ୍ଟେଲକୁ ଯାଇକି ତାର ଆନୁଷଙ୍ଗିକ ବ୍ୟବସ୍ଥା ସମୀକ୍ଷା କରିବେ ଲୋକଙ୍କ ପାଖରେ। ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଯାଇକି ଭେଟିପାରୁଛନ୍ତି, ଆଗାମୀ ଦିନରେ ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ବି ସାଧାରଣ ଲୋକମାନେ ଭେଟିପାରିବେ କି ନାହିଁ, ବିନା ଅବାଧ, କୌଣସି ବ୍ୟାରିକେଡ୍ ବ୍ୟବସ୍ଥା, କୌଣସି ଲବି, କୌଣସି ପ୍ରୋସିଜିଓର ନାହିଁ, କେବଳ ଗୋଟିଏ ଫୋନ୍ କଲ୍ରେ ଭେଟିପାରିବେ ନା ନାହିଁ, ଆଉ ସୂର୍ଯ୍ୟବଂଶୀ ସୁରଜ ଏଇଥିପାଇଁ କେତେ ପ୍ରତିଶ୍ରୁତିବଦ୍ଧ? ଦେଖନ୍ତୁ, ଯେଉଁଠି ମୁଖ୍ୟ ଦେବତାଙ୍କ ପାଖକୁ ଲୋକ ଯାଇପାରୁଛନ୍ତି, ପାର୍ଶ୍ୱ ଦେବତୀଙ୍କ ପାଖକୁ ତ ଯାଇପାରିବେ, ଏଥିରେ ଭାବିବାର ନାହିଁ। ପ୍ରେରଣାଦାୟୀ ମୁଖ୍ୟମନ୍ତ୍ରୀ ରହିଲେ ସିଏ ଯେତେବେଳେ ତାଙ୍କ ପାଖକୁ ଲୋକ ପହଞ୍ଚିକି ଲୋକେ ତାଙ୍କର ଅଭାବ ଅସୁବିଧାଟା ଜଣାଇ ଦେଇପାରୁଛନ୍ତି, ଆମେ ନ ଜଣାଇବାଟା ଆମର ଦୋଷାବହ ହେବ ଏବଂ ଆମେ ସେଥିପାଇଁ ସଚେତନ ଅଛୁ। ଯେଉଁ ଯେଉଁ ବିଭାଗ ମିଳିଛି ସେଇ ସେଇ ବିଭାଗରେ କେଉଁ କାର୍ଯ୍ୟ ଚାଲିଛି ଆମେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ ଏବଂ ଗ୍ରାଉଣ୍ଡ ଜିରୋର ଲୋକଙ୍କୁ ଆମ ପାଖକୁ ଆସିବା ପାଇଁ କୌଣସି ବାଧାବିଘ୍ନ ନାହିଁ। ନିହାତି ଭାବରେ ଯାହା ଶୁଣୁଥିଲେ ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ଗୋଟିଏ କଥା କହିଛନ୍ତି, ସେ ଗୋଟିଏ ଗୋଟେ ଗୋଟେ ଶବ୍ଦ ବି କହିଲେ ଯାହା ସମସ୍ତଙ୍କ ମନକୁ ବି ଛୁଇଁ ଥାଇପାରେ, କାହିଁକି ସେ ଗୋଟିଏ କଥା କହିଲେ, ଯଦି ମୁଖ୍ୟମନ୍ତ୍ରୀ ଆମର ଦଳର ହେଉଛନ୍ତି ମୁଖ୍ୟ ଦେବତା, ଆମ ମୁଖ୍ୟ ଦେବତାଙ୍କୁ ଯଦି ସାଧାରଣ ଲୋକମାନେ ଭେଟିପାରୁଛନ୍ତି ଆମେ ତ ହେଲୁ ପାର୍ଶ୍ୱ ଦେବତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।